बहुत सुंदर एवं बहुत ले गई लाइट किस दरकार चित्र उल्टा उल्टा देखिए श्रेणी लिखी ना हाथ बुना चुनन वाले काम भारत संपूर्ण
ସାଗର ତଳିତ ପାଣି କି ତୁମ ନାମ ଏକ ସାରା ଗୋସାଇ ସର୍ବତେ ଦିଅ ହୁଏ ତୁମ ନାମ ତୁମେ ସଦା ସାରା ପଦେ ଧରିବା ପାଇଁ ସଂସାର ସାଗର ମାୟ ପୋଖରୀରେ ବହୁତ ବୁଡ଼ିଲେ ଜୀବିକା ପାଏ ମୁକ୍ତି ପାଇକି ତୁମ ପଦେ ସୁନା ସାରା ଗୋସାଇ ଏତିକି ମାଧୁରୀ ଶ୍ରୀ ଭୟରେ ତବ ଆରେ ପ୍ରଭୁ ବଳେ କରି କେତେ ଲକ୍ଷ ପୁଣ୍ୟ ଫଳରେ ମାଲ କୋଳେ ତୋର ଜନ୍ମ ମିଳି ଏଭର ଧାମରେ ମଣିଷ ଅଇନ କେତେ କୀର୍ତ୍ତି ଅଛି ଅଲଜି ଯେବେ ଠାରୁ ମତେ ଗର୍ଭରେ ଧରିଲୁ ତୋର ଆହାର ଦେଲୁ ମତେ ତୋ ଉଚ୍ଚ ଚିନ୍ତା ବୁଦ୍ଧି ବିଦ୍ୟା ବୁଦ୍ଧି ଜ୍ଞାନ ଦେଲୁ ମା ଇଚ୍ଛା ମତେ 10 ମାସ 10 ଦିନ ଆସିକି ଏହି ଧରା କୋଳକୁ ଚାଲି ମୋହରେ ଯତନ ନେଇଛୁ ହାସି ଧୁଳି କାଳଯାଏ ତ ପେଟକୁ ଦାନା ନଯାଏ ମାର ନଦେଲେ ମୁଠାଏ ମୋତେ ନଦେଲେ ମୁଠାଏ କେବଳ ଆଇଷ ସବୁ କହିଲି ଶେଷ ମୋର ବୃଦ୍ଧି ପାଇକି ଖାଲି କେବେ ଦିନେ ହେଲେ କାନ କରି ପଦେ କଥା କହି ସେ ଏପଦ କରି ମାରି ନାହୁଁ ଫୁଟାଇ ନାହୁଁ ପିଠି ଦେତେ ମାଟିକି ମୋର ଦେବତା କରିଛୁ ଦିଶେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ପ୍ରତିଯୋଗୀ ବର୍ତ୍ତମାନ ଏଥିରେ ଅଂଶଗ୍ରହଣ କରୁଛନ୍ତି। ପ୍ରଥମ ହେଉଛି ମେଘନା ମଲ୍ଲିକ, ଗାୟତ୍ରୀ ସାହୁ, ତାପରେ ସ୍ମୃତି ଦାସ, साउंड को बेस कम कर जा सेपटे जा इपटे इपटे जा जाबे ସେଇ କଥା ସାର୍ ମୁଁ ଯିବି କି ଭିତରଠୁ Mo
বর্তমান পরবর্তী প্রতিযোগিতা হলে সুমতি দাস।
Oh,
ଆସିବ